ନମସ୍କାର। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ କେ ଫାର୍ମର କୋରାପୁଟିଆ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମମାନେ ଜାଣିବା ଯେ ଆମମାନେ କେଉଁ ଭଳିଆ ଚାଷ କଲେ ଆମମାନେ ସଫଳ ଚାଷୀ ହୋଇପାରିବା। ତ ସେଇ ବିଷୟରେ ଆମମାନେ ଏ ଭିଡ଼ିଓ ମାଧ୍ୟମରେ କିଛି ଆଲୋଚନା କରିବା। ଗୋଟିଏ ସଫଳ ଚାଷୀ ହେବା ପାଇଁ ହେଲେ ଆମମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିଥାଏ? ଗୋଟିଏ ଭଲ ବିହନ ଆମମାନଙ୍କୁ ବାଛିବାକୁ ପଡ଼ିଥାଏ। ତାପରେ ଆମମାନେ ଗୋଟିଏ ଭଲ ଜାଗା ଆମମାନଙ୍କୁ ଦରକାର ପଡ଼ିଥାଏ ଏବଂ ସେଇ ଜାଗାର ମାଟି କେଉଁଭଳି ଅଛି, ତାହା ମଧ୍ୟ ଆମମାନଙ୍କୁ ପରୀକ୍ଷା କରିବାକୁ ପଡ଼ିଥାଏ। ତାହେଲେ ଆମମାନେ ସେଇ ବିହନକୁ ସମାନ ସମୟରେ ଜମିରେ ଯେତେବେଳେ ଆମମାନେ ପକାଇବା, ସେତେବେଳେ ଆମମାନେ ଜାଣିବା ଦରକାର ଯେ ସେଇ ମାଟିରେ ପ୍ରକୃତରେ ଭଲସେ ହଳ ହେଇଛି କି ନାହିଁ, ତାହା ଦେଖିବାକୁ ଆମମାନଙ୍କୁ ପଡ଼ିଥାଏ। ଯଦି ଆମମାନେ ସମସ୍ତ ବିଷୟ ଲକ୍ଷ୍ୟ କରି, ସବୁ ବିଷୟ ସମ୍ପୂର୍ଣ୍ଣ ଭାବରେ ଭାବି ଚିନ୍ତି ଯଦି ଆମମାନେ ଚାଷ କରିବା, ତାହେଲେ ଆମମାନେ କୌଣସି ଲସ୍ର ସମ୍ଭାବନା ହୋଇପାରିବା ନାହିଁ। ଆଉ ଯଦି ଆମମାନେ ଚାଷ କରିଦେଲେ, ତାପରେ ଆମମାନେ ଆଉ ଗୋଟେ ବିଷୟ ଆମମାନେ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଆମମାନେ ସେହି ଚାଷକୁ ଉଚିତ ମୂଲ୍ୟରେ କେମିତି ବିକିପାରିବା, ତାହା ଆମମାନେ କିପରି ଜାଣିବା। ଯଦି ଆମମାନେ ଚାଷ କଲେ, ତାହେଲେ ସେହି ଚାଷକୁ ଆମମାନେ ଉଚିତ ମୂଲ୍ୟରେ ବଜାରରେ କିମ୍ବା କେଉଁ ବ୍ୟବସାୟୀ ପାଖରେ ଆମମାନେ ଉଚିତ ମୂଲ୍ୟରେ ବିକିପାରିବା, ତାହା ଯେପରି ଆମମାନେ ଜାଣିବା ଦରକାର। ତାହେଲେ ଆମମାନେ ସଫଳ ଚାଷୀ ହୋଇପାରିବା। ଯଦି ଆମେମାନେ ଚାଷ କରିବା, ଏତେ ପରିଶ୍ରମ କରି ଯଦି ଆମମାନେ ଚାଷ କରୁଛୁ, ଯଦି ସେହି ଚାଷକୁ ଯଦି ଆମମାନେ ଉଚିତ ମୂଲ୍ୟରେ ବିକିପାରିବା ନାହିଁ, ତାହେଲେ ଚାଷ କରି ମଧ୍ୟ କୌଣସି ଲାଭ ନାହିଁ। ଚାଷ କରିବା ପୂର୍ବରୁ ଆମମାନେ ଗୋଟିଏ ବିଷୟ ଧ୍ୟାନ ଦେବାକୁ ପଡ଼ିବ ଯେ ପ୍ରକୃତରେ କେଉଁ ଚାଷ ମାର୍କେଟରେ ରେଟ୍ ଅଧିକା ଅଛି, ସେଇଭଳିଆ ଚାଷ ଏବଂ କେଉଁ ସମୟରେ ଚାଷ କଲେ ଆମମାନେ ଅଧିକା ରେଟ୍ରେ ବିକିପାରିବା, ସେହି ପ୍ରକାର ଚାଷ ଆମମାନଙ୍କୁ ଚୟନ କରିବାକୁ ପଡ଼ିଥାଏ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଚାଷ ବିଷୟରେ କହିବି, ଯାହାକି ଛତୁ ଚାଷ। ଆପଣମାନେ ମଧ୍ୟ ଜାଣିଥିବେ। ତ ସେଇ ଚାଷଟି ଅତି କମ୍ ଖର୍ଚ୍ଚରେ, ସୁଲଭ ମୂଲ୍ୟରେ ଆମମାନେ ଅଧିକ ଲାଭରେ ତାହା ବିକିପାରିବା। କାରଣ ଆମମାନେ ଯଦି କମ୍ ସେ କମ୍ ଗୋଟେ 5,000 ଗୋଟେ ଖର୍ଚ୍ଚ କରିବା, ତାହେଲେ ଆମମାନେ ସେଥିରୁ 10ରୁ 15 ହଜାର ମଧ୍ୟ ଲାଭ ପାଇପାରିବା, ତାହା ମଧ୍ୟ କମ୍ ସମୟରେ ଏବଂ ବହୁତ ଶୀଘ୍ର। ଯଦି ସେଇ ଚାଷ ବିଷୟରେ ଆମମାନେ ଜାଣିପାରିବା, ତାହେଲେ ଆମମାନେ ଅଧିକ ଲାଭବାନ ହୋଇପାରିବା। କିନ୍ତୁ ସେଇ ଚାଷ କରିବା ପୂର୍ବରୁ ମଧ୍ୟ ଆମମାନେ ଧ୍ୟାନ ରଖିବା ଦରକାର ଯେ ପ୍ରକୃତରେ ଏହି ଚାଷ ଆମମାନେ ଯଦି କରୁଛେ, ତାହେଲେ ଏହା ମାର୍କେଟରେ କେଉଁ ରେଟ୍ରେ ଯାଉଛି ଏବଂ କେଉଁ ସିଜନରେ ଏହା ଅଧିକ ରେଟ୍ରେ ବିକ୍ରି କରିପାରିବା, ତାହା ମଧ୍ୟ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ଦେଖନ୍ତୁ, ଆଜି ଗୋଟିଏ ଏମିତି ଏସ୍ଏଚଜି, ଯେଉଁ ଏସ୍ଏଚଜିଟିର ନାଁ ହେଲା ମାତୃଶକ୍ତି। ତ ସେଇ ଏସ୍ଏଚଜିର ଗ୍ରୁପର ନାନୀମାନେ ସମସ୍ତେ ମିଶି ସେମାନେ ଛତୁ ଚାଷ କରିଛନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ସେମାନେ କ'ଣ କରୁଥିଲେ ନା, ଛତୁ ଚାଷ କରିଥିଲେ, କିନ୍ତୁ ଜଣେ ଜଣେ ନାନୀ 20ରୁ 30ଟା ଲେଖାଏଁ ବେଡ୍ ପକାଉଥିଲେ। କାରଣ ସେମାନେ ଯାହା ବି ବେଡ୍ ପକାଉଥିଲେ, ତାହା ନଷ୍ଟ ହେଇଯାଉଥିଲା। କିନ୍ତୁ ସେମାନେ ଶିଖିଲେ ଯେ ପ୍ରକୃତରେ ଛତୁ ଚାଷ କରିବା ଦ୍ୱାରା ଆମମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇପାରୁଛୁ। ସେଥିପାଇଁ ସେମାନେ ଛତୁ ଚାଷ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନେଇ ସେମାନେ କ'ଣ କଲେ ନା, ଛତୁ ଚାଷଟି ଆରମ୍ଭ କଲେ ଏବଂ ସେଇ ଛତୁ ଚାଷକୁ ସେମାନେ କେଉଁ ଦରରେ ବଜାରରେ ବିକ୍ରି କରିବା ଦରକାର, ତାହାର ନଲେଜ ନେଲେ ଏବଂ ସେଇ ଛତୁ ଚାଷକୁ କେଉଁ ସମୟରେ ଏବଂ କିଭଳି ଭାବରେ ତାହା କଲେ ଆମମାନେ ସମ୍ପୂର୍ଣ୍ଣ ରୂପେ ଭଲସେ କରିପାରିବା, ସେ ବିଷୟରେ ମଧ୍ୟ ସେମାନେ ଶିଖିଲେ। ଏବେ ସେମାନେ 300ରୁ 400 ବେଡ୍ ମଧ୍ୟ ପକାଉଛନ୍ତି, କାରଣ ସେମାନେ ଛତୁ ଚାଷ ବିଷୟରେ ଶିଖି ସାରିଲେଣି ଏବଂ ତାହା କେମିତି ବିକ୍ରି କରାଯାଏ, ତାହା ମଧ୍ୟ ସେମାନେ ଜାଣି ସାରିଲେଣି। ତ ତାହା କୋରାପୁଟ ଜିଲ୍ଲା ଅନ୍ତର୍ଗତ ନନ୍ଦପୁର ବ୍ଲକ ସ୍ଥିତ ହିକିମପୁଟ ଗ୍ରାମ ପଞ୍ଚାୟତର ସେଇ ହିକିମପୁଟ ଗ୍ରାମର ମାତୃଶକ୍ତି ବୋଲି ଗୋଟିଏ ଏସ୍ଏଚଜି ଅଛି, ଯେଉଁ ଏସ୍ଏଚଜିରେ ସେଠାକାର ନାନୀମାନେ ସେମାନେ 300 ବେଡ୍ ଛତୁ ଚାଷ କରିଛନ୍ତି। ତ ସେଇ ଛତୁ ଗୁଡ଼ିକୁ ଆମମାନେ ଦେଖିବା, ତାହା ବହୁତ ସୁନ୍ଦର ଏବଂ ସେମାନେ ବହୁତ ପରିଶ୍ରମ କରି ସେଇ ଛତୁ ଚାଷ କରିଛନ୍ତି। ତ ସେଇ ବେଡ୍ ଗୁଡ଼ିକୁ ଆମମାନେ ବୁଲି ଦେଖିବା। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମମାନେ ସେଇ ଛତୁ ଚାଷ କରିଥିବା ସ୍ଥାନଟି ଆମମାନେ ଦେଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳୁଛି ଏବଂ ଯଦି କିଛି ଆହୁରି ମୁଁ କରିପାରିବି ତାହା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏବଂ ମୁଁ କେଉଁଭଳି ଭାବରେ ଭିଡ଼ିଓ କରିବି ଏବଂ କେଉଁ ବିଷୟରେ ମୁଁ ଆପଣମାନଙ୍କୁ କହିପାରିବି, ତାହା ଯଦି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ସେଇ ଚାଷ ବିଷୟରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ କହିପାରିବି। ନମସ୍କାର।